Hello friends, welcome to my channel Education Odisha. ତେବେ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଯେଉଁଟାକି ସୁରଭି 2025ରେ ଅନୁଷ୍ଠିତ ହେବାକୁ ଥିବା ବିଭିନ୍ନ ପ୍ରତିଯୋଗିତାର ନାମ, ବିଷୟ ଏବଂ ଦଳ ଏବଂ ପ୍ରସଙ୍ଗ। ଦେଖନ୍ତୁ, 2025 ପାଇଁ ଆସିଗଲା ସବୁ ଟପିକ୍। ବର୍ତ୍ତମାନଠାରୁ ଆମେମାନେ ପ୍ରିପାରେସନ୍ ସବୁ ଷ୍ଟାର୍ଟ କରିଦେବା। ମୁଁ ସବୁର ଟପିକ୍ ଏବେ କହିଦେଉଛି, ତାପରେ ମୁଁ ସବୁର ଭିଡ଼ିଓ ମଧ୍ୟ ନେଇ ଆସିବି। ଯଦି ଆପଣମାନେ ଚ୍ୟାନେଲରେ ନ୍ୟୁ ଅଟନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟି। ପ୍ରତିଯୋଗିତାର ନାମ, ଏକ ନମ୍ବରରେ ଅଛି ବିତର୍କ, ଯେଉଁଟା ଡିବେଟ୍ ଅଛି। ଡିବେଟ୍ ପାଇଁ ସମୟ ହେଲା 5 ମିନିଟ୍। ଅଷ୍ଟମରୁ ଦଶମ ଶ୍ରେଣୀ ଏବଂ ଏକାଦଶ, ଦ୍ୱାଦଶ ସବୁ ପାଇଁ ଆମର ଟପିକ୍ ହେଲା ସେମ୍। ଟପିକ୍ କ'ଣ ଅଛି ନା, କୃତ୍ରିମ ବୁଦ୍ଧିମତ୍ତା ବା ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସ ଶିକ୍ଷଣ ଶିକ୍ଷାଦାନରେ ଶିକ୍ଷକଙ୍କ ଭୂମିକା ନେଇପାରିବ କି? ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସ ଆମର ଶିକ୍ଷକଙ୍କ ଭୂମିକା ନେଇପାରିବ କି? ଏଇଟା ହେଲା ଆମର ବିତର୍କର ଟପିକ୍। ତାପରେ ପ୍ରବନ୍ଧର ଟପିକ୍ ହେଲା ଆମର ଅଷ୍ଟମରୁ ଦଶମ ଶ୍ରେଣୀ ପାଇଁ ଏକବିଂଶ ଶତାବ୍ଦୀର ଦକ୍ଷତା ବିକାଶରେ ବିଦ୍ୟାଳୟ ଶିକ୍ଷାର ଭୂମିକା, ଆଉ ଏକାଦଶ ଦ୍ୱାଦଶ ପାଇଁ ଆଧୁନିକତା, ପ୍ରଯୁକ୍ତିବିଦ୍ୟା ଓ ସମୃଦ୍ଧ ଓଡ଼ିଶା। ତାପରେ ଚିତ୍ରାଙ୍କନ ଆସିଗଲା। ଚିତ୍ରାଙ୍କନର ସମୟ 1 ଘଣ୍ଟା। ତାର ଟପିକ୍ ହେଲା ଚତୁର୍ଥରୁ ସପ୍ତମ ଶ୍ରେଣୀ ହେଲା ଜୁନିୟର, ଆଉ ଅଷ୍ଟମରୁ ଦଶମ ହେଲା ସିନିୟର, ଆଉ ଏକାଦଶ ଦ୍ୱାଦଶ ହେଲା ଉଚ୍ଚ ମାଧ୍ୟମିକ, ସିନିୟର ହାୟର ସେକେଣ୍ଡାରୀ। ତିନି ଜଣଙ୍କ ପାଇଁ ଟପିକ୍ ସେମ୍ ଅଛି, 2036 ସମୃଦ୍ଧ ଓଡ଼ିଶାର ରୂପରେଖ। ଇଏ ହେଲା ଚିତ୍ରାଙ୍କନ ଟପିକ୍। ସେମିତି ଚିତ୍ରାଙ୍କନର ଦିବ୍ୟାଙ୍ଗର କ'ଣ ଟପିକ୍ ଅଛି? CWSN ପିଲାମାନଙ୍କ ପାଇଁ ଚତୁର୍ଥରୁ ସପ୍ତମ, ଆମର ଅଷ୍ଟମରୁ ଦଶମ, ଏକାଦଶ ଦ୍ୱାଦଶ ସବୁ ପାଇଁ ସେମ୍ ଅଛି, ସେଇ ସେମ୍ ଟପିକ୍, 2036 ସମୃଦ୍ଧ ଓଡ଼ିଶାର ରୂପରେଖ। ଏଇଟା ହେଲା ଆମର ଇଏ ପାଇଁ ଟପିକ୍। ତାପରେ କୁଇଜ୍ ଆସିଗଲା। କୁଇଜ୍ର ହେଲା ଚତୁର୍ଥରୁ ସପ୍ତମ ବା ଜୁନିୟର ପାଇଁ ଆମର ଓଡ଼ିଶା କୁଇଜ୍, କଳା, ସଂସ୍କୃତି, ବିଜ୍ଞାନ, ଗଣିତ, ଇତିହାସ, ଭୂଗୋଳ, ରାଜନୀତି ଏବଂ ପୌଷ୍ଟିକ ଖାଦ୍ୟ। ଇଏ ହେଲା ଆମର ଜୁନିୟର। ଆଉ ଅଷ୍ଟମ ଦଶମ ପାଇଁ ଯେମିତି ପୂର୍ବ ଭଳି ସେଇଭଳି ରହିଛି ଟପିକ୍, କଳା, ସଂସ୍କୃତି, ବିଜ୍ଞାନ, ଗଣିତ, ଇତିହାସ, ଭୂଗୋଳ, ରାଜନୀତି, ପୌଷ୍ଟିକ ଖାଦ୍ୟ। ଏଇଟା ରହିଛି ଆମର ସିନିୟର ପାଇଁ। ଏକାଦଶ ଦ୍ୱାଦଶ ପାଇଁ ଆମର ୱାର୍ଲଡ କୁଇଜ୍, ସେଇ କଳା ସଂସ୍କୃତି କିନ୍ତୁ ବିଶ୍ୱର। ତାପରେ ସୃଜନଶୀଳ ବା କ୍ରିଏଟିଭ୍ ରାଇଟିଂର କ'ଣ ଟପିକ୍ ଅଛି? ଜୁନିୟର ବା ଚତୁର୍ଥରୁ ସପ୍ତମ ଶ୍ରେଣୀ ପାଇଁ ସମୃଦ୍ଧ ଓଡ଼ିଶା ଗଠନରେ ମୋର ଭୂମିକା ଏବଂ ଅଷ୍ଟମରୁ ଦଶମ ଶ୍ରେଣୀ ପାଇଁ ମୋ ସ୍ୱପ୍ନର ଓଡ଼ିଶା, ପ୍ରସ୍ତୁତି ଓ ପ୍ରଗତି। ଏଇଟା ହେଉଛି ଦୁଇ ଜଣଙ୍କ ପାଇଁ, ଅଷ୍ଟମ ଦଶମ, ଏକାଦଶ ଦ୍ୱାଦଶ। ତେବେ ତାପରେ ପରବର୍ତ୍ତୀ କ'ଣ ଅଛି ଦେଖିଦେବା ଆମେ। ଆମର ଅଛି ଆମର ବକ୍ତୃତା ବା ଇଲୋକେସନ୍ ଅଛି ଚତୁର୍ଥରୁ ସପ୍ତମ ପାଇଁ ଉନ୍ନତ ଓଡ଼ିଶା ଗଠନରେ ଶିକ୍ଷା ଓ ସଂସ୍କୃତି ଏବଂ ଅଷ୍ଟମ ଦଶମ ଶ୍ରେଣୀ, ଏକାଦଶ ଦ୍ୱାଦଶ ପାଇଁ ସମୃଦ୍ଧ ଓଡ଼ିଶା ଗଠନରେ ଧନ୍ଦାମୂଳକ ଓ ବୈଷୟିକ ଶିକ୍ଷା। ତାପରେ ଆସିଲା ସଙ୍ଗୀତ। ସଙ୍ଗୀତର ହେଲା 5 ମିନିଟ୍। ଆର ଟପିକ୍ ସେମିତି କିଛି ନାହିଁ, ଦେଶାତ୍ମବୋଧକ ସଙ୍ଗୀତ, ଯେକୌଣସି ଗୋଟେ ଦେଶାତ୍ମବୋଧକ ଗୀତ। ତାପରେ ହସ୍ତାକ୍ଷର କେମିତି, ହସ୍ତାକ୍ଷରର କ'ଣ ଟପିକ୍? ଉକ୍ତ ଶ୍ରେଣୀ ପାଇଁ ବିଷୟ ଆଧାରରେ ଯୁକ୍ତାକ୍ଷର ଥାଇ ଅନୁଚ୍ଛେଦ ଜିଲ୍ଲା, ବ୍ଲକ ସ୍ତରରେ ଦିଆଯିବ। ଆର କିଛି ନିର୍ଦ୍ଦିଷ୍ଟ ଟପିକ୍ ନାହିଁ। ସେଇଠି ତୁମକୁ ଅନୁଚ୍ଛେଦ ଥାଇକିରି ସେ ତୁମକୁ ଟପିକ୍ ଡାକିବେ, ତୁମମାନେ ସୁନ୍ଦର ଅକ୍ଷର କରି ଲେଖିବ। ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି ଆମର ସବୁ ଶ୍ରେଣୀ ପାଇଁ ଲୋକକଳା ଓ ସମୃଦ୍ଧ ଓଡ଼ିଶା। ଆଉ ଚିତ୍ରକଳା ଯେଉଁଟା ଅଛି, ଆର୍ଟ ଆଣ୍ଡ କ୍ରାଫ୍ଟ ପାଇଁ PM ପୋଷଣ, ଆମର ଚତୁର୍ଥରୁ ସପ୍ତମ ଜୁନିୟର, ଅଷ୍ଟମରୁ ଦଶମ ସିନିୟର। ଟପିକ୍ କ'ଣ ଅଛି? ବିକଶିତ ଭାରତରେ ବିଦ୍ୟାଳୟ ମଧ୍ୟାହ୍ନ ଭୋଜନର ଭୂମିକା କିମ୍ବା ପୋଷଣର ସଚେତନତା ଓ ଶିକ୍ଷା ପରସ୍ପର ପରିପୂରକ। ଏଇଟା ହେଲା ଟପିକ୍। ତାପରେ ଶିଳ୍ପକଳା ପାଇଁ ସେଇ ମଧ୍ୟ ସେମ୍, ବିକଶିତ ଓଡ଼ିଶାରେ ମଧ୍ୟାହ୍ନ ଭୋଜନର ଭୂମିକା। ଏଇଟା କ୍ରାଫ୍ଟ। ଆମର ଆର୍ଟ ହେଲା ଉପରଟା ଚିତ୍ରକଳା, କ୍ରାଫ୍ଟ ହେଲା ଶିଳ୍ପକଳା। ଏବଂ ତାପରେ ମଡ଼େଲ ୟୁନାଇଟେଡ଼ ନେସନ୍ସ ପ୍ୟାଭିଲିୟନ୍, ଏଇଟା PM Shri ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ପାଇଁ ଓନ୍ଲି। କେବଳ ଏଥର ଗୋଟେ ନୂଆ ଏଇଟା ଯୋଡ଼ିଛି। PM Shri ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ପାଇଁ ସେମାନେ ଗୋଟେ ମଡ଼େଲ ପ୍ରିପେୟାର କରିପାରିବେ। ଏ ସମ୍ବନ୍ଧରେ ସବିଶେଷ ନିର୍ଦ୍ଦେଶାବଳୀ ପରବର୍ତ୍ତୀ ସମୟରେ ପ୍ରେରଣ କରାଯିବ। ତେବେ ପିଲାମାନେ, ଇଏ ଥିଲା ତୁମମାନଙ୍କର ଟପିକ୍। ତ ଏଇସବୁ ଟପିକ୍ ଉପରେ ମୁଁ ଧୀରେ ଧୀରେ କରି ସବୁ ଭିଡ଼ିଓ ନେଇ ଆସିବି। ଏଇଭଳି ଭିଡ଼ିଓ ଆପଣମାନେ ଦେଖନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।